ଏଭଳି ବୟସ ସାଜିଲେ ମାଲିକ ଘର ଘର ବୁଲି ଖାଦ୍ୟ ବାଣ୍ଟିଲେ। ଭାରତର ସବୁଠାରୁ ବଡ଼ ଫୁଡ୍ ଡେଲିଭରି ଚେନ୍ ଜୋମାଟୋର ମାଲିକ ଦୀପେନ୍ଦ୍ର ଗୋୟଲ ଗୋଟିଏ ଦିନ ପାଇଁ ସାଜିଥିଲେ ଡେଲିଭରି ବୟ। ବନ୍ଧୁ ଦିବସ ବା ଫ୍ରେଣ୍ଡସିପ୍ ଡେ ଦିନ ମାନେ ଗତ ରବିବାର ସେ ଡେଲିଭରି ବୟ ସାଜିଥିଲେ। କମ୍ପାନୀର ଟି ସର୍ଟ ପିନ୍ଧି ବୁଲେଟ୍ରେ ସେ ଖାଦ୍ୟ ଡେଲିଭର କରୁଥିଲେ। ଏହା ସହ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବି ବାଣ୍ଟିଥିଲେ। ପ୍ରଥମେ ସେ କିଛି ଅନିବନ୍ଧିତ ରେଷ୍ଟୁରାଣ୍ଟ ଯାଇଥିଲେ, ସେଠାରୁ ଅର୍ଡର ପିକ୍ଅପ୍ କରି ବୁକିଂ ହୋଇଥିବା ଠିକଣାରେ ଦେଇଥିଲେ। ଏତେ ବଡ଼ ପଦ ଓ ମାଲିକାନାରେ ଥାଇ ବି ସେ ଅନ୍ୟ ଡେଲିଭରି ବୟ ଭଳି କମ୍ପାନୀ ଟି ସର୍ଟ, ବାଇକ୍ ଓ ପଛରେ ଫୁଡ୍ ବ୍ୟାଗ୍ ଝୁଲାଇ ନିଜ କର୍ତ୍ତବ୍ୟ କରିଥିଲେ। ଏହି ସମୟରେ ଫଟୋ ବି ସେ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ ଏବଂ ଲେଖିଥିଲେ, ବନ୍ଧୁ ଦିବସ ପାଇଁ ଦିନଟିଏ, ଏହି ରବିବାର ମୋ ପାଇଁ ଶ୍ରେଷ୍ଠ ରବିବାର ଥିଲା, ଏହାକୁ ମୁଁ ସବୁବେଳେ ମନେ ରଖିବି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।